ଏଇଟା ଆପଣଙ୍କର ଲେଡ଼ିଜ୍ଙ୍କ ପାଇଁ ଆଜ୍ଞା 15 ଦିନ ଭିତରେ ନୂଆ ଚୁଟି ଆସିବ ଆଉ ଜେଣ୍ଟସ୍ଙ୍କ ପାଇଁ 1.5 ମାସ ଲାଗିବ। 15 ଦିନ ଭିତରେ ନୂଆ ଚୁଟି ଆସିଯିବ। ଆଦରେ ଆମେ ଗୋଟେ ଜଡ଼ିବୁଟି ଦେଇଛୁ ଆଜ୍ଞା, ଦେଖନ୍ତୁ ଏ ଜଡ଼ିବୁଟିଟା ଦେଇଛୁ, ଏଇଟା 6 ମାସ ହେଲା ଭିତରେ ବୁଡ଼ିକି ରହିଛି। ଏ ଜଡ଼ିବୁଟିଟା ଯେତେ ବୁଡ଼ିକି ରହୁଥିବ ସେତେ ଭଲ କାମ କରିବ। ଏବେ ବର୍ଷ ଆମେ ନେଇଥିଲୁ, ଏ ବର୍ଷ ଖୋଜି ଖୋଜି ଆପଣଙ୍କୁ ଆସିଛୁ। ଗୋଟେ ଜାଗାରେ 5ଟା ନେଉଛନ୍ତି, ତାଙ୍କ ରିଲେଟିଭ୍ମାନଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମଠୁ ପରଚେଜ୍ କରାଉଛନ୍ତି। ବାଲିଯାତ୍ରାର ଭିଡ଼ ଭିତରେ ବେଶୀ ବେପାର କ'ଣ ହେଉଥିବା ଆପଣ ଭାବୁଥିବେ। ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ଚୁଟି ଝଡ଼ିବା। ଆଉ ଆମେ ଆସିକି ଗୋଟେ ଓର୍ମାସ୍ ପକ୍ଷରୁ ଯେଉଁ ପହଞ୍ଚିଛି, ଏଠି ଗୋଟେ କବୀର ଉତ୍ପାଦକ ଗୋଷ୍ଠୀ ପଡ଼ିଛି, ଯେଉଁଠି ରାମବାଣ ଆୟୁର୍ବେଦ ଦର୍ଦନାଶକ ତୈଳ ବିକ୍ରି କରାଯାଉଛି, ଯାହା ତାଙ୍କର କହିବା କଥା ଯେ ସବୁ ଅରିଜିନାଲିଟ ଅର୍ଥାତ୍ ଆୟୁର୍ବେଦିକ ପଦାର୍ଥରେ ସେମାନେ ତିଆରି କରୁଛନ୍ତି। ଆଉ ଆ ଭିତରେ ସବୁଠୁ ବର୍ତ୍ତମାନ ମାର୍କେଟରେ ଯେଉଁଟା ବେଶୀ ଚାଲିଛି ତାହା ହେଉଛି ଆଦିବାସୀ ଅଏଲ୍, ହେୟାର୍ ଅଏଲ୍। ଆମେ କଥା ହେବା ତାଙ୍କ ସହ ଯେ ବାସ୍ତବରେ କ'ଣ ରହିଛି, ଯେ କ'ଣ ଏଇ ପ୍ରୋସେସ୍ କେମିତି କ'ଣ ରହିଛି। ଏଇ ଯେଉଁ ମେଡ଼ିସିନ୍ଟି ଭାଇ ଆପଣ କହୁଥିଲେ ଯେ ଏଇଟାର ନାଁ କ'ଣ ରହିଛି? ଏଇଟା ବୈଶାଳୀ କେଶବର୍ଦ୍ଧକ ଆଦିବାସୀ ହେୟାର୍ ଅଏଲ୍। ଆଚ୍ଛା ଆଜ୍ଞା, ଆଧିରେ କ'ଣ କ'ଣ ସବୁ ରହିଛି ଆଉ ଆର କ'ଣ ଅରିଜିନାଲିଟିଟା କ'ଣ ରହିଛି? ଏଇଟା ଅରିଜିନାଲିଟି ହେଉଛି, ଏଇଟା ପିଓର ଆପଣଙ୍କର ଜଡ଼ିବୁଟିରେ ତିଆରି। ଆଧିରେ ଭୃଙ୍ଗରାଜ ଅଛି, ମଞ୍ଜିଷ୍ଠା, ଅଷ୍ଟିମଧୁ, ରକ୍ତଚନ୍ଦନ, ଆପଣଙ୍କର ଆମ୍ଲା, ନିମ୍, ହାବିସ୍କସ୍, ଯେଉଁ ମନ୍ଦାର ଫୁଲ, ଆଉ ରୋଷ୍ଟେଡ଼୍ ତିଲ୍, କ୍ୟାଷ୍ଟର୍ ଅଏଲ୍, କୋକୋନଟ୍ ଅଏଲ୍ ସବୁରେ ତିଆରି ହେଇଛି। ଯେଉଁଟା ଆପଣଙ୍କର ଲୋକମାନେ କ୍ରେଜ୍ କରୁଛନ୍ତି ଯେ କର୍ଣ୍ଣାଟକର ଆଦିବାସୀ ହେୟାର୍ ଅଏଲ୍ଟା, ଏଇଟା ସେମ୍ ପ୍ରୋସେସ୍ରେ ଆମେ ମଧ୍ୟ ତିଆରି କରିଛୁ। ଆଉ ଏଇଟା ସପୋର୍ଟେଡ଼୍ ବାଇ ଓର୍ମାସ୍ କଟକ ଦ୍ୱାରା। ଆଚ୍ଛା ଆଜ୍ଞା, ଓର୍ମାସ୍ରେ ମଧ୍ୟ ଟେଷ୍ଟ କରାଯାଇଛି। ଆଜ୍ଞା, ଯେ ଅଭିଯୋଗ ଉଠୁଛି ଯେତେବେଳେ ଅନେକ ଭଲ ଭଲ ପ୍ରେସ୍କ୍ରାଇବ୍ କମ୍ପାନୀ ଡକ୍ଟର ପ୍ରେସ୍କ୍ରାଇବ୍ରେ ଲଗାଉଛନ୍ତି, ଆପଣ ଆଧିରେ କ'ଣ ଏମିତି ଗ୍ୟାରେଣ୍ଟି ଦେବେ? ଏଇଟା ସାର୍ ଆମର ମାନେ ପୁରାତନ କାଳରୁ ଯେଉଁ ମାନେ ପ୍ରାଚୀନ କାଳରୁ ଆସିଛି, ଯେଉଁଟା ନଡ଼ିଆ ତେଲ, ଜଡ଼ା, ରାଶି, ନିମ, ଆପଣଙ୍କର ବ୍ରାହ୍ମୀ, ଆମ୍ଲା, ଯେଉଁଟା ଚୁଟି ପାଇଁ ବହୁତ ଭଲ, ଆମେ ସେଇ ଜିନିଷକୁ ପୁରାତନ ଯେଉଁ ପ୍ରଥା ହିସାବରେ ବନେଇଛୁ। ଏଇଟା ଆପଣଙ୍କର ଲେଡ଼ିଜ୍ଙ୍କ ପାଇଁ ଆଜ୍ଞା 15 ଦିନ ଭିତରେ ନୂଆ ଚୁଟି ଆସିବ, ଆଉ ଜେଣ୍ଟସ୍ଙ୍କ ପାଇଁ 1.5 ମାସ ଲାଗିବ। 15 ଦିନ ଭିତରେ ନୂଆ ଚୁଟି ଆସିଯିବ, ଯେଉଁଟା ଝଡ଼ିବା ବନ୍ଦ ହେବ ଆଉ ନୂଆ ଚୁଟି ଆସିବ। ଆଜ୍ଞା, ଆଉ କ'ଣ ଏହାର ଆଡ଼ଭାଣ୍ଟେଜ୍ ଅଛି? ଆଡ଼ଭାଣ୍ଟେଜ୍ ଯେଉଁଠି ପ୍ରି ମେଚ୍ୟୁର୍ଡ଼ ଯେଉଁଟା ହ୍ୱାଇଟ୍ ହେଇଯାଉଛି ଛୋଟ ପିଲାଙ୍କର, ସେମାନଙ୍କର ଏଇଟା ଧୀରେ ଧୀରେ ବ୍ଲାକ୍ ହେବ। ପ୍ରି ମେଚ୍ୟୁର୍ ଯେଉଁ ଗ୍ରେ ହେଇଯାଉଛି, ହେୟାର୍ ହେଇଯାଉଛି, ସେଇଟା ଆପଣଙ୍କର କଳା ହେବ। ଆଜ୍ଞା, କେଶକୁ ମଧ୍ୟ ଗ୍ରୋଥ୍ କରିବା। ଆପଣ ଆଧିରୁ କେତେ ବେପାର କଲେଣି? ଏଇଟାରେ ଆମର ଏବେ ସୁଦ୍ଧା ଆମେ କରିସାରିଲୁଣି 1.5 ଲକ୍ଷ ଭଳିଆ। ଆଜ୍ଞା, ଲୋକକୁ ବିଶ୍ୱାସକୁ ନେଉଛନ୍ତି, ଭଲ ବି ହେଉଛି। ଏଇଟା ଆମେ ଆଜି କରୁନୁ, ଏଇଟା ଆମର 5 ବର୍ଷ ହେଲା ବିକିଲୁଣୁ, ଆର ଭଲ ରେଜଲ୍ଟ ଆସେ। ଆଧିରେ ଆମେ ଗୋଟେ ଜଡ଼ିବୁଟି ଦେଇଛୁ ଆଜ୍ଞା, ଦେଖନ୍ତୁ ଏ ଜଡ଼ିବୁଟିଟା ଦେଇଛୁ, ଏଇଟା 6 ମାସ ହେଲା ଭିତରେ ବୁଡ଼ିକି ରହିଛି। ଏ ଜଡ଼ିବୁଟିଟା ଯେତେ ବୁଡ଼ିକି ରହୁଥିବ ସେତେ ଭଲ କାମ କରିବ। ଆଚ୍ଛା ଆଜ୍ଞା, ଯେତେ ଦିନ ରହିବ ସେତେ ଭଲ କାମ କରିବ? ଏ କେତେ ଦିନ ରହିଛି ଆ ଭିତରେ? ଏଇଟା ଅଲରେଡ଼ି 6 ମାସ ରହିବ, ଅଲରେଡ଼ି ଆମେ ପ୍ରୋସେସ୍ କରୁ, 6 ମାସ ପଡ଼ିକି ରହିଲା ପରେ ପ୍ୟାକିଂ କରୁ, ତାପରେ ଏଇଟା ଯେତେ ବଢ଼ୁଥିବ ତାର ରେଜଲ୍ଟଟା ସେତେ ଭଲ ଆସୁଥିବ। ଆଚ୍ଛା ଆଜ୍ଞା, ତାମାନେ ଆର ପ୍ରସ୍ତୁତି ଆପଣ 6 ମାସ ପୂର୍ବରୁ କରିଛନ୍ତି? ଆଜ୍ଞା, ହଁ, ପ୍ରତ୍ୟେକ ବ୍ୟାଚ୍ର ପ୍ରସ୍ତୁତି 6 ମାସ ପୂର୍ବରୁ ହୁଏ। ଆଧିରେ କ'ଣ କ'ଣ ସବୁ ରହିଛି? ସେଇ ଯାହା ଜଡ଼ିବୁଟି କହିଲି ସେଇ ଜଡ଼ିବୁଟି ସବୁ ପଡ଼ିକି ରହିଛି। ଆଧିରେ କଳାଜିରା ଅଛି, ମେଥି ଅଛି, ମୋଥା ଅଛି। ଆଜ୍ଞା, ବେଣାଚେର ଏକ୍ସପାରି ଡେଟ୍ ନାହିଁ? ନାହିଁ, ତଥାପି ଆମେ ଗଭର୍ଣ୍ଣମେଣ୍ଟ ହିସାବରେ ଆମର 5 ବର୍ଷ ଏକ୍ସପାରି ଆଧାରରେ ରଖୁଛୁ, ଯେତେ ପୁରୁଣା ହେଉଥିବ ସେତେ ଭଲ କାମ କରିବ। ଆଚ୍ଛା ଆଜ୍ଞା, ଆର 5 ବର୍ଷ ଏକ୍ସପାରି ଡେଟ୍ ରହିଛି, ଆଉ କୁହାଯାଉଛି ଯେ ଆପଣ ଯେତେ ଦିନ ଆକୁ ରଖିବେ ସେତେ ଦିନ ଆପଣଙ୍କର ଏଇଟା ଭଲ କାମ ଦେବ ବୋଲି। ଆପଣ କଟକରେ ବାଲିଯାତ୍ରାରେ କେତେ ବର୍ଷ ହେଲାଣି ଷ୍ଟଲ୍ ପକାଉଛନ୍ତି? ଆମେ ଦୀର୍ଘ 2017 ମସିହାରେ ଆମେ ପକେଇ ଆସୁ। ଅଭିଯୋଗ ଆସେନି ଯେ ଆପଣ ପୂର୍ବ ବର୍ଷ ଦେଇଥିଲେ ଭଲ ହେଲାନି? ନାଇଁ, ସେମିତି ଏପର୍ଯ୍ୟନ୍ତ ଆସିନି। ଅଭିଯୋଗ ଆସେ ଯେ ଆପଣ ପୂର୍ବ ବର୍ଷ ଦେଇଥିଲେ ଭଲ ହେଇଛି ବୋଲି? ପୂର୍ବ ବର୍ଷ ଆମେ ନେଇଥିଲୁ, ଏ ବର୍ଷ ଖୋଜି ଖୋଜି ଆପଣଙ୍କୁ ଆସିଛୁ। ଗୋଟେ ଜାଗାରେ 5ଟା ନେଉଛନ୍ତି, ତାଙ୍କ ରିଲେଟିଭ୍ମାନଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମଠୁ ପରଚେଜ୍ କରାଉଛନ୍ତି। ଆଜ୍ଞା, ସେଇଟା ଶୁଣିଲା ପରେ ଯେ ସେ ଆସିକି ଯେତେବେଳେ କହୁଛନ୍ତି ନେଇଥିଲୁ ଗତ ବର୍ଷ, ଏ ବର୍ଷ ଭଲ ହେଇଗଲା, ଆମକୁ ଆହୁରି ଭଲ ଲାଗେ, ଆଉ ଟିକେ ଆହୁରି ଭଲ ଜିନିଷ ବନେଇବା ପାଇଁ ଆମେ ପ୍ରେରଣା ପାଉ। ଆଚ୍ଛା ଆଜ୍ଞା, ନିହାତି ଭାବେ ଆପଣ ଦେଖୁଥିଲେ ଯେ ଏଇ ଯେଉଁ ଓର୍ମା ଷ୍ଟଲ୍ ଭିତରେ ପଡ଼ିଛି, ଏ ଆଧୁନିକର ଚାକଚକ୍ୟତା ଭିତରେ ଏବେ ମଧ୍ୟ ଲୋକ ପୁଣି ସେଇ ପୁରୁଣା ପଦ୍ଧତିକୁ ଖୋଜୁଛନ୍ତି, ପୁଣି ସେଇ ରସୁଣ ତେଲ ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ମଧ୍ୟ ସେହି ପୁରୁଣା ଅଏଲ୍ ଖୋଜୁଛନ୍ତି। କଟକରୁ କ୍ୟାମେରା ପର୍ସନ୍ କିଶନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।